ଆଜି ତିରୁପତିରେ ଆମର ପ୍ରଥମ ଦିନ। ଆମେ ଆଜି ବୁଲିବାକୁ ଆସିଛୁ ଶ୍ରୀ କାଲାହସ୍ତି ମନ୍ଦିର। ଏଠାରେ ଶିବଲିଙ୍ଗ ବାୟୁ ତତ୍ତ୍ୱକୁ ଦର୍ଶାଇଥାନ୍ତି। ଏ ଶିବଲିଙ୍ଗକୁ କେହି ସ୍ପର୍ଶ ମୁଁ ତତେ କରିନଥାନ୍ତି, ପଚାରିଲି ତୁ ଏମିତିକି କିଛି ପୂଜାରୀ କହିଲୁ। ମଧ୍ୟ ନୁହେଁ। ଏଠାରେ ଶିବଲିଙ୍ଗ ଉପରେ ଏକ ଆସ୍ତରଣ ଦିଆଯାଇଛି। ଏହି ଆସ୍ତରଣ ଉପରୁ ହିଁ ମହାଦେବଙ୍କୁ ପୂଜା କରାଯାଇଥାଏ। ଏହି ମନ୍ଦିରର ନାଁ ଶ୍ରୀ କାଲାହସ୍ତି କ'ଣ ପାଇଁ? ଶ୍ରୀ ମାନେ ବୁଢ଼ିଆଣୀ, କାଲ ମାନେ ସାପ, ହସ୍ତି ମାନେ ହାତୀ। ଏଠାରେ ବୁଢ଼ିଆଣୀ, ସାପ ଓ ହାତୀର ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ଦର୍ଶନ ଦେଇଥିଲେ। ଏହି ମନ୍ଦିରରେ ରାହୁ ଓ କେତୁଙ୍କର ପୂଜା କରାଯାଏ, ତେଣୁ ଏ ମନ୍ଦିର ଗ୍ରହଣ କି ପରାଗ ସମୟରେ ମଧ୍ୟ ବନ୍ଦ ହୋଇନଥାଏ। ଏହି ମନ୍ଦିର ମଧ୍ୟରେ ଭାରତବର୍ଷରେ ଥିବା ବିଭିନ୍ନ ସ୍ଥାନର ଶିବଲିଙ୍ଗଙ୍କୁ ଆମେ ଦର୍ଶନ କରିପାରିବା ଓ ଗଣେଶଙ୍କର ମଧ୍ୟ ବିଭିନ୍ନ ପ୍ରକାରର ବିଭିନ୍ନ ରୂପ ଆମେ ଦର୍ଶନ କରିପାରିବା। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ପାତାଳ ଗଣେଶଙ୍କ ଦର୍ଶନ କରି ଆମେ ମନ୍ଦିର ମଧ୍ୟକୁ ପ୍ରବେଶ କରିଥାଉ। ମନ୍ଦିର ମଧ୍ୟରେ ମା ପାର୍ବତୀଙ୍କର ଭବ୍ୟ ମନ୍ଦିର ଅଛି। ଏଠାରେ ମା ପାର୍ବତୀଙ୍କୁ ଜ୍ଞାନପ୍ରସୂ ବୋଲି କୁହାଯାଇଥାଏ। ଶ୍ରୀ କାଲାହସ୍ତି ମନ୍ଦିରର ଦର୍ଶନ ପରେ ଏବେ ଆମେ ପହଞ୍ଚି ଯାଇଛୁ ମା ପଦ୍ମାବତୀଙ୍କ ମନ୍ଦିରରେ, ଯିଏକି ସ୍ୱାମୀ ଭେଙ୍କଟେଶ୍ୱରଙ୍କ ଧର୍ମପତ୍ନୀ। ତେଣୁ ତିରୁମାଲାରେ ସ୍ୱାମୀ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିବା ପୂର୍ବରୁ ଏଠାରେ ମା ପଦ୍ମାବତୀଙ୍କ ଦର୍ଶନ କରି ଯିବାକୁ ହୁଏ। ଭକ୍ତମାନେ କୁହନ୍ତି, ପ୍ରଥମେ ମା ପଦ୍ମାବତୀଙ୍କୁ ଦର୍ଶନ କରି ସ୍ୱାମୀ ବାଲାଜୀଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ମନ୍ଦିରଟି ତିରୁପତିରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ମଧ୍ୟ ଟିଟିଡି ପ୍ରଶାସନ ଅଧୀନରେ ଆସୁଅଛି। ଏହି ସ୍ଥାନରେ ସ୍ୱାମୀ ଭେଙ୍କଟେଶ୍ୱର 12 ବର୍ଷ ତପସ୍ୟା କଲା ପରେ ମା ମହାଲକ୍ଷ୍ମୀ ଏଠାରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ପଦ୍ମାବତୀଙ୍କ ଅବତାରରେ ଏକ ସ୍ୱର୍ଣ୍ଣ କମଳ ମଧ୍ୟରେ ଦର୍ଶନ ଦେଇଥିଲେ। ପ୍ରତିବର୍ଷ ଏହି ଦିନ ତିରୁମାଲା ପର୍ବତରୁ ସ୍ୱାମୀ ବାଲାଜୀଙ୍କ ପାଖରୁ ମା ପଦ୍ମାବତୀଙ୍କୁ ଅନେକ ଭେଟ ଆସିଥାଏ। ଏଠି କୌଣସି ମନ୍ଦିର ମଧ୍ୟରେ ଇଲେକ୍ଟ୍ରିକ୍ ଲାଇଟ୍ର ବ୍ୟବହାର କରାଯାଏ ନାହିଁ। ଠାକୁରଙ୍କୁ ଆମେ କେବଳ ଦୀପର ଆଲୋକରେ ହିଁ ଦର୍ଶନ କରିବାକୁ ପଡ଼ିଥାଏ। ମା ପଦ୍ମାବତୀଙ୍କ ମନ୍ଦିରରେ ଦର୍ଶନ କରିବା ପାଇଁ ସ୍ପେଶାଲ ଟିକେଟ୍ ମଧ୍ୟ ଉପଲବ୍ଧ ଅଛି, କିନ୍ତୁ ଏହି ଟିକେଟ୍ ଆଗରୁ ଅନଲାଇନରେ କରିବା କିଛି ଆବଶ୍ୟକ ନାହିଁ, କାହିଁକି ନା ସେଠାରେ ଆପଣଙ୍କୁ ସୁବିଧାରେ ଟିକେଟ୍ ମିଳିଯିବ। ମା ପଦ୍ମାବତୀଙ୍କର ଏ ଭବ୍ୟ ମନ୍ଦିର ବହୁତ ସୁନ୍ଦର। ଏଠାରେ ଭକ୍ତମାନଙ୍କୁ ପ୍ରସାଦ ହିସାବରେ ଅନ୍ନ ପ୍ରସାଦ ଦିଆଯାଇଥାଏ। ମୁଁ ସେଠି ଦି ପ୍ରକାର ଅନ୍ନ ପ୍ରସାଦ ଖାଇଥିଲି, ଦହି ଭାତ ଆଉ ମିଠା ଖେଚୁଡ଼ି। ଏହି ମନ୍ଦିର ମଧ୍ୟରେ ଶ୍ରୀକୃଷ୍ଣଙ୍କର ଏକ ବହୁ ପୁରାତନ ମନ୍ଦିର ମଧ୍ୟ ଅଛି। ମନ୍ଦିର ପ୍ରାଙ୍ଗଣରେ ବହୁ ଛୋଟ ବଡ଼ ଦୋକାନ ଆପଣ ଦେଖିବାକୁ ପାଇବେ, ଯେଉଁଥିରୁ ଆପଣ ଅନେକ ପ୍ରକାରର ପୂଜା ସାମଗ୍ରୀ ଜିନିଷ ମଧ୍ୟ କିଣିପାରିବେ। ତା ଛଡ଼ା ମା ପଦ୍ମାବତୀଙ୍କର ଓ ସ୍ୱାମୀ ବାଲାଜୀଙ୍କର ଫଟୋ ମଧ୍ୟ ଅନେକ ପ୍ରକାରର ଆପଣ ସେ ଦୋକାନରୁ ପାଇପାରିବେ। ପିଲାଙ୍କ ଖେଳଣାଠୁ ଆରମ୍ଭ କରି ଘର ସଜେଇବାକୁ ଅନେକ ପ୍ରକାରର ଜିନିଷ ଏଇ ଦୋକାନ ଗୁଡ଼ିକରେ ଆପଣ ଦେଖିବାକୁ ପାଇବେ। ମା ପଦ୍ମାବତୀଙ୍କ ଦର୍ଶନ ପରେ ଅନ୍ନପ୍ରସାଦ ଖାଇଲୁ ଓ ମନ୍ଦିର ପ୍ରାଙ୍ଗଣରେ କିଛି ସମୟ ବୁଲାବୁଲି କରି ପୁଣି ଆମେ ଆମ ରୁମକୁ ଫେରି ଆସିଲୁ।